ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଗାଁ ପାଇଁ ଏକ ଐତିହାସିକ ଦିନ। ଆମ ପ୍ରିୟ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠାର ଆଜି ଦ୍ୱିତୀୟ ଦିନ। ଆଜି ମହାଦେବଙ୍କ ସହ ସବୁ ଦେବାଦେବୀଙ୍କର ଭବ୍ୟ ମୂର୍ତ୍ତି ସ୍ଥାନ ଏବଂ ମୂର୍ତ୍ତି ସ୍ଥାପନା ହେବାକୁ ଯାଉଛି। ଗାଁର ଚାରିଆଡ଼େ ଏବେ ଶଙ୍ଖ ଓ ହୁଳହୁଳିର ଶବ୍ଦ। ଚାଲନ୍ତୁ ଏହି ପବିତ୍ର ମୁହୂର୍ତ୍ତର ସାକ୍ଷୀ ଦେବା। ଏବେ ସେହି ମୂର୍ତ୍ତି ଆସିଯାଇଛି, ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଛୁ। ପଣ୍ଡିତମାନଙ୍କର ବେଦ ମନ୍ତ୍ର ଉଚ୍ଚାରଣ ଭିତରେ ଚନ୍ଦ୍ରଶେଖର ମହାଦେବ ନିଜ ସ୍ଥାନ ଗ୍ରହଣ କରିଛନ୍ତି। ଆଜିଠୁ ଆମ ଗାଁର ଦୁଃଖ କଷ୍ଟ ମହାଦେବ ନିଶ୍ଚୟ ହରଣ କରିବେ। କିନ୍ତୁ ସବୁଠୁ ବଡ଼ ଖୁସିର ଖବର ହେଉଛି, କାଲିଠୁ ଆମ ଗାଁରେ ଅଷ୍ଟମ ପ୍ରହରୀ ଆରମ୍ଭ ହେବାକୁ ଯାଉଛି। ମନ୍ଦିର ପ୍ରତିଷ୍ଠାର ଭକ୍ତି ସହିତ ନାମ ସଂକୀର୍ତ୍ତନର ମାହୋଲ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ମହାଦେବଙ୍କ ସ୍ଥାପନା ପାଇଁ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।